ଭାଇ ଜୟ ଜଗନ୍ନାଥ। ହେଲେ ମୋ ବା ମାନେ ବାପା, ଆମେ ବା ଡାକୁ। ବାପାଙ୍କର 80 ହେଲାଣି। ଆଜି ମୋ ବାପା ପଢ଼ୁଆ ହେଇଛନ୍ତି। ମୋ ବାପା ଏକା, ଆମେ ବାପାର 3ଟା ପୁଅ 2 ଝିଅ, ମୋ ବାପା ଏକା। ମୋ ବା ଆଜି ପଢ଼ୁଆ ହେଇଛି। ଇଏ ପ୍ରଥମାଷ୍ଟମୀରେ ଏଇ ତାର ଗୋଟେ ଗଞ୍ଜି ଆଉ ତାର ଗୋଟେ ଗାମୁଛା ବସିଛି ଏଇ ଭାଇ, ଆଉ ଠାକୁର ଭଳିଆ ଏଇଠି ବସିଛି। ମୁଁ ଟିକେ ଦେଖିଲି, ମୁଁ ଟିକେ ଭାଇମାନଙ୍କୁ ଆଜି ଟିକେ ଦେଖେଇବି। ମୋ ବା ପଢ଼ୁଆ ହେଇଛି, ମୁଁ ପଢ଼ୁଆ ନୁହେଁ ଭାଇ, ମୁଁ ମଝି। ଯେଉଁ ଜଗନ୍ନାଥ ପଢ଼ୁଆ ନୁହେଁ, ଜଗନ୍ନାଥ ଯେମିତି ବନ୍ଧୁ, ସିଏ ବି ସେମିତି ବନ୍ଧୁ। ବା ଦେଖିଲେ, ଆଉ କେତେ ଜଣଙ୍କର ବା ମାନେ ବାପା ପଢ଼ୁଆ ହେଇଛନ୍ତି, ମୋତେ ଟିକେ ଜଣାଇବେ କମେଣ୍ଟରେ। ଜଗନ୍ନାଥ ମଝି। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।